ଆଜ୍ଞା, ଆଜିକା ଡେଟ୍ରେ ଯେତେବେଳେ ନିଜ ଜନ୍ମ କଲା ଛୁଆ ବାଏ ବାଏ ଦୁବାଇ କରିଦେଉଛନ୍ତି, ସେତେବେଳେ ଯଦି ଗୋଟେ ବାହାର ପିଲାଟେ ପର ବାପା ମାଆଙ୍କ ପାଇଁକି ଏତେ ଚିନ୍ତା କରୁଛନ୍ତି, ସେ ପୁଣି ହାଇଲି ଏଜୁକେଟେଡ଼୍ ହେଇକି, ତାହେଲେ ମୋତେ ମୁଁ ତ କହିବି କି ସିଏ ଭଗବାନଠୁ ବି କମ୍ ନୁହନ୍ତି। ଆଜ୍ଞା, ଆହୁରି ଗୋଟେ କଥା, ଯେତେବେଳେ ଆଜିକା ଡେଟ୍ରେ ଝିଅମାନେ ନିଜକୁ ସର୍ଭାଇଭ୍ କରିବା ପାଇଁକି ବି ଡରି ଯାଉଛନ୍ତି, ସେତେବେଳେ ଗୋଟେ ଝିଅ କେତେ କେତେ ବାପା ମାଆଙ୍କୁ ଆଣିକି ମାତ୍ର ତାଙ୍କେ ନିଜର ବାପା ମାଆ କରିକି ଜାଗ୍ରତରେ ରଖିଛନ୍ତି, ଆଉ ସେଇ ବାପା ମାଆଙ୍କର ଆଶାବାଡ଼ି ସାଜିଛନ୍ତି। ନିଜର ଜନ୍ମ କଲା ପିଲା ନହେଲେ ବି ମାତ୍ର ତାଙ୍କେ ନିଜ ବାପା ମାଆ ଭଳିଆ ସ୍ନେହ ଦେଉଛନ୍ତି, ନିଜ ବାପା ମାଆ ଭଳିଆ ଖୁଆଇ ପିଆଇକି ମାଗଣାରେ ରଖିଛନ୍ତି। ତାଙ୍କେ ବିଷୟରେ ମୁଁ କ'ଣ କହିବି, ଏଡ଼ି ବା ସାରେ କହିଲେଣି ଶୁଣୁନାହାନ୍ତି। ଧନ୍ୟବାଦ ଦେବି ଡିଡିପି ହାପି ହୋମ୍ସ ତରଫକୁ, ଯେ କି ଆଜି ଏକ ମହାନ କାର୍ଯ୍ୟ ସେ ହାତକୁ ନେଇଛନ୍ତି, ଯେଉଁଥିରେ କି ଆଜି ବୃଦ୍ଧାଶ୍ରମ କରି ଯେଉଁଥିରେ 10 ଜଣ ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କୁ ଆଜି ରଖିବା ପାଇଁ ଆଜି ରଖିଛନ୍ତି। ତା ସହିତ ତାଙ୍କର ଖାଇବା ଠୁ ନେଇ ସକାଳର ଟିଫିନ୍ଠୁ ନେଇକି ରାତ୍ରିକ ଭୋଜନ ପର୍ଯ୍ୟନ୍ତ ମାଗଣାରେ ସେ ଖାଇବାକୁ ଦେଉଛନ୍ତି ସେଥିପାଇଁ, ଏବଂ ସମସ୍ତଙ୍କୁ ମାନେ ତାଙ୍କର ହେଲ୍ଥ ଚେକଅପ୍ଠୁ ନେଇକି ତାଙ୍କର ଏକ୍ସରସାଇଜ୍ଠୁ ନେଇକି ସବୁ ପ୍ରକାର କାର୍ଯ୍ୟକ୍ରମ ନିଜକୁ ହାତକୁ ନେଇଛନ୍ତି, ସେଥିପାଇଁ ଏଇ ଡିଡିପି ହାପି ହୋମ୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବଢ଼ିଆ କଥା ଆଜ୍ଞା, ସେ ମ୍ୟାଡ଼ାମ୍ଙ୍କୁ ତ ମୁଁ ଦେଖେଇବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ମୁଁ ଆହୁରି ଗୋଟେ କଥା କହୁଛି, ତାଙ୍କେ ଗୋଟେ ଜାଗାରେ କରୁନାହାନ୍ତି, ତାଙ୍କେ ଦୁଇ ଦୁଇଟା ଜାଗାରେ ଏମିତି ଆଶ୍ରମ କରିଛନ୍ତି, ଆଉ ଯେଉଁ ଆଶ୍ରମରେ କିଛି ବାପା ମାଆଙ୍କୁ ଯେଉଁମାନେ ପିଲାମାନେ ଅଲୋଡ଼ା ଭାବି ରାସ୍ତାରେ ଛାଡ଼ି ଦେଇଛନ୍ତି, ସେଇ ବାପା ମାଆଙ୍କୁ ସେ ସାଉଣ୍ଡ ଆଣିକି ସେ ଘରେ ରଖିଛନ୍ତି, ଆଉ ସେ ବାପା ନିଜେ କେଉଁ କହୁଛନ୍ତି ଶୁଣନ୍ତୁ। ହଁ, ସବୁ ସୁବିଧା ଅଛି ଆଉ। ବାପା, ଏଇଠି ତମେ ଯେଉଁ ରହିଛ, ଖାଇବା ପିଇବା ସବୁ ସୁବିଧା ନା? ଖାଇବା ପିଇବା ବି ସୁବିଧା ଅଛି, ଫ୍ରି ଲାଗୁଛି, ଭଲ ଅଛି, ମେଡିକାଲ ସୁବିଧା ବି ଦେଉଛନ୍ତି। ଆରେ, ତମେ ଘର ଭଳିଆ ରହିଛ ନା ଏଡି? ହଁ, ଭଲ ଲାଗୁଛି, ଘର ଅପେକ୍ଷା ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଦେଖିଲେ, ତାଙ୍କେ ବି କହୁଛନ୍ତି ସତରେ, ତାଙ୍କେ ସେବା ନ କହିବା ଭଲ, କ'ଣ କିଛି ସେବା ଥାଏ ଯେଉଁଟା କି ପ୍ରାଇଜଲେସ୍ ଥାଏ, ଆଉ ସତରେ ଏଇଟା ଗୋଟେ ପ୍ରାଇଜଲେସ୍ ସେବା। ଏବେ ଯିବା ସେ ମ୍ୟାଡ଼ାମ୍ଙ୍କ ପାଖକୁ, ଆଉ ମ୍ୟାଡ଼ାମ୍ଙ୍କୁ ପଚାରିବା ସିଏ ଏତେ ବଢ଼ିଆ ଚିନ୍ତା କେମିତି କରିପାରିଲେ। ଏଇଟା କରିବାର ମୋର ଏବେ ନାହିଁ, ଏଇଟା କରିବାର ମୋର କ୍ଲାସ୍ 4-5ରୁ ମୋର ଇଚ୍ଛା ଥିଲା, ଯେ ମୁଁ ସେତେବେଳେ ଟିକେ ଗାଁରେ ଥିଲି, ଗାଁର ସେଇଟା ମୁଁ ଦେଖେ, ମୁଁ ଗାଁର ସିଚୁଏସନ୍ ଫେସ୍ କଲାବେଳେ ମୁଁ ଭାବିଲି ଯେ ନାଇଁ, ମୁଁ ଯେବେ ବଡ଼ ହେବି ନା, ଏମାନଙ୍କୁ ସେତେବେଳେ ତ ଓଲ୍ଡ ଏଜ୍ ହୋମ୍ର କନ୍ସେପ୍ଟ ବି ନଥିଲା, କିନ୍ତୁ ମୁଁ ସେତେବେଳେ ଭାବିଥିଲି ମୁଁ ଯେତେବେଳେ ବଡ଼ ହେବି, ଏମାନେ ଏତେ କଷ୍ଟ ପାଉଛନ୍ତି, ଘରେ ଏତେ ନେଗ୍ଲେକ୍ଟ ହେଉଛନ୍ତି, ବୋଉ ଏମିତି କହୁଛି, ସେ ସେମିତି, ମୁଁ ତ ବଢ଼େଇଛି ଏମାନେ ସମସ୍ତଙ୍କୁ ମୋ ପାଖରେ ରଖିବି, କିନ୍ତୁ ସେଇଟା ଯେ ଏତେ ବର୍ଷ ପରେ ହେଲା, ସେଇଟା ରିଅଲି ମୁଁ ମାନେ ବହୁତ ଖୁସି ଲାଗୁଛି। ଏ ମ୍ୟାଡ଼ାମ୍ଙ୍କର ନାଁ ହେଉଛି ରୋଶିନୀ ମ୍ୟାଡ଼ାମ୍, ଆଉ ମ୍ୟାଡ଼ାମ୍ଙ୍କର ପିଲାବେଳୁ ଆକା ସ୍ୱପ୍ନ ଥିଲା, ଯେମିତି ଆପଣ ଶୁଣିଲେ, ସେ ଛୋଟବେଳୁ ଚାହୁଁଥିଲେ ଯେମିତି ଏତେ ଅବହେଳିତ ହେଇକି ଅଛନ୍ତି ସେମାନଙ୍କୁ ସାହାରା ଦେବେ, ଆଉ ସେତେବେଳେ ସତରେ ସେ ଓଲ୍ଡ ଏଜ୍ ହୋମ୍ର ମାନେ କିଛି ବୁଝିନଥିଲେ, ସେତେବେଳେ ଚିନ୍ତା କରିଥିଲେ, ଆଉ ଆଜି ତାଙ୍କ ସ୍ୱପ୍ନରେ ସିଏ ଯେତିକି ଖୁସି ହେଉଛନ୍ତି ତା'ଠୁ ଅଧିକା ଖୁସି ମୁଁ ବି ହେଉଛି। କ'ଣ ପାଇଁ, ମୋର ନାଁ ଏଇ ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ ଟିକେ ମାତ୍ର ବେଶୀ ଭଲ ପାଇବା ଅଛି, ବେଶୀ ଶ୍ରଦ୍ଧା ଅଛି, ଯେଉଁ ଛାଡ଼ନ୍ତୁ କ୍ୟାମେରା ସାମ୍ନାରେ କହିପାରୁନି, ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ଏମିତି ରାସ୍ତା କଡ଼କୁ ତଡ଼ି ଦେଉଛନ୍ତି, ତମେ ଭାବିବ ତମର ବି ପିଲା ହବ, ତମକୁ ଯଦି ତଣ୍ଟିଆ ମାରି ନାଳରେ ପକେଇଦେବେ। ଆଙ୍କେ ତ ଏ ମ୍ୟାଡ଼ାମ୍ ତାଙ୍କୁ ନେଇକି ସାହାରା ଦେଲେ, ତମକୁ କିଏ ସାହାରା ଦେବା ପାଇଁ ବି ନଥିବେ, ତମ ଗଙ୍ଗା ପାଣି ବଦଳରେ ନାଳ ପାଣି ପିଆଇଦେବେ ତମ ପିଲାମାନେ, ଛାଡ଼। ଆଉ ଏ ମ୍ୟାଡ଼ାମ୍ ଜଣଙ୍କ 2ଟା ଜାଗାରେ ଯେମିତି କହୁଥିଲି ତାଙ୍କେ ଏଇ ଓଲ୍ଡ ଏଜ୍ ହୋମ୍ କରିଛନ୍ତି, ଆଉ ତାଙ୍କ ଓଲ୍ଡ ହୋମ୍ର ନାଁ ହେଉଛି DDP ହ୍ୟାପି ହୋମ୍। ମ୍ୟାଡ଼ାମ୍, ଆପଣ ଯେମିତି ଆପଣଙ୍କର ହ୍ୟାପି ହୋମ୍ର ନାଁ ହ୍ୟାପି ରଖିଛନ୍ତି, ସେମିତି ଆପଣ ସମସ୍ତଙ୍କୁ ଏମିତି ଖୁସି ବାଣ୍ଟି ଚାଲନ୍ତୁ, ଆଉ ଆପଣଙ୍କ ଜୀବନରେ ହ୍ୟାପି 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 ଭରିଯାଉ। ମୁଁ ସବୁବେଳେ ଆଜ୍ଞା ସମସ୍ତଙ୍କୁ ଯେମିତି କହେ, ନିଜେ ହସ, ଅନ୍ୟକୁ ହସାଅ, ସମସ୍ତଙ୍କ ହସର କାରଣ ବନ, ଏଇଟା କହିବାକୁ ଯେତେ ସହଜ ନା, କରିବା ସେତିକି କଷ୍ଟ, କିନ୍ତୁ ଆଜି ସତେ ଲାଗୁଛି ଚାନ୍ଦିନୀ ସବୁବେଳେ ଯେଉଁଟା ଲୋକମାନଙ୍କୁ କୁହେ କରିବା ପାଇଁ, ଆଜି ଏ ମ୍ୟାଡ଼ାମ୍ ଜଣଙ୍କ ସେଇଟା କରିଛନ୍ତି, ସେଥିପାଇଁ ଚାନ୍ଦିନୀ ତରଫରୁ ଆଉ ପୁରା ସତକଥା ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।